ବଲିଉଡ଼ର ଆଗଧାଡ଼ିର ନାୟିକା ତଥା ସିଂହଳି ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବହୁଚର୍ଚ୍ଚିତ ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ କେସ୍ରେ ଜ୍ୟାକଲିନ୍ ହୋଇଛନ୍ତି ସିଧା ସିଧା ଆରୋପୀ। ଅଡ଼ୁଆରେ ବଲିଉଡ଼ ନାୟିକା ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍, ବଢ଼ିଲା ସିଂହଳି ସୁନ୍ଦରୀଙ୍କ ମୁଣ୍ଡବିନ୍ଧା, ଶେଷରେ ଆରୋପୀ ହେଲେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍। ଜ୍ୟାକଲିନ୍ଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ କଲା ଇଡି। ନିଜକୁ କହୁଥିଲେ କ୍ଲିନ୍, ହେଲେ ଇଡି ଦେଖାଇଲା ନୂଆ ସିନ୍। ବହୁଚର୍ଚ୍ଚିତ ସୁକେଶ ଚନ୍ଦ୍ରଶେଖରଙ୍କ କେସ୍ରେ ନୂଆ ମୋଡ଼। ଇତିମଧ୍ୟରେ ଇଡି ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଜ୍ୟାକଲିନ୍ଙ୍କୁ ସିଧା ସିଧା ଆରୋପୀ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 215 କୋଟିର ଠକେଇ କେସ୍ରେ ଜ୍ୟାକଲିନ୍ ହୋଇଛନ୍ତି ଆରୋପୀ। ଇଡି ଅନୁସାରେ ତିହାର ଜେଲ୍ରେ ବନ୍ଦ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ଠାରୁ 7.7 କୋଟି ଟଙ୍କାର ଗିଫ୍ଟ ଜ୍ୟାକଲିନ୍ଙ୍କୁ ମିଳିଛି। ଇଡି ଏହି ମାମଲାରେ ବହୁଥର ଜ୍ୟାକଲିନ୍ଙ୍କୁ ପଚରାଉଚରା ବି କରିସାରିଛି। ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ବି ଜାରି କରାଯାଇଥିଲା। ଇଡି କହିବା ଅନୁସାରେ ଗିଫ୍ଟ ଜରିଆରେ ଜ୍ୟାକଲିନ୍ଙ୍କୁ ଘୋଡ଼ା, ଦାମୀ ବ୍ୟାଗ୍, ଘଡ଼ି, ଜିମ୍ କପଡ଼ା ଇତ୍ୟାଦି ମିଳିଛି। ଏହାଛଡ଼ା ହୀରା ଅଳଙ୍କାର ସହ 2 ଦାମୀ ଗାଡ଼ି ବି ମିଳିଥିବା ସୂଚନା ରହିଛି। ଜ୍ୟାକଲିନ୍ଙ୍କ ପରିବାରକୁ ମଧ୍ୟ ମୋଟା ଅଙ୍କର ଟଙ୍କା ପଠାଯାଇଥିବା ସୂଚନା ମିଳିଛି। ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏନେଇ ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କୁ ସିଧା ସିଧା ଆରୋପୀ ସଜାଯାଇଛି, ଯେଉଁଥିପାଇଁ କି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କର ବର୍ତ୍ତମାନ ସମୟରେ ମୁଣ୍ଡବ୍ୟଥା ବଢ଼ିଛି। ସୁକେଶଙ୍କ ସହ ଜ୍ୟାକଲିନ୍ଙ୍କ ଅନେକ ଫଟୋ ଆଗରୁ ସାମ୍ନାକୁ ଆସିଥିଲା। ଇଡି ଏହି ମାମଲାରେ ସୁକେଶ ସମେତ 9 ଜଣଙ୍କର ଚାର୍ଜସିଟ୍ ଦାଖଲ କରିଛି। ଆଉ ଏବେ ଜ୍ୟାକଲିନ୍ଙ୍କ ପାଳି, ଯେଉଁଥିରେ ଇଡି ଜ୍ୟାକଲିନ୍ଙ୍କୁ ଆରୋପୀ ରୂପରେ ଚାର୍ଜସିଟ୍ରେ ଦର୍ଶାଇଛି। ତେବେ ଆଗକୁ ଜ୍ୟାକଲିନ୍ଙ୍କ ସମସ୍ୟା କେତେ ବଢ଼ୁଛି ଏବଂ ଜ୍ୟାକଲିନ୍ ଏହାର ମୁକାବିଲା କେମିତି କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।